ଆଚ୍ଛା, ଆମେ ପୂର୍ବରୁ ପଢ଼ିଛେ ପ୍ରଥମ ଅଧ୍ୟାୟ ସମ୍ବଳ, ରିସୋର୍ସେସ୍। ଆଜି ଆଉ ଟିକେ ପଢ଼ିବା। କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ, ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାଏ। ଆଚ୍ଛା, ସମ୍ବଳର ମାନେ ଗୁରୁତ୍ୱ ରହିଛି। କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ଆର୍ଥିକ ମୂଲ୍ୟଯୁକ୍ତ, ତାଙ୍କ ଆର୍ଥିକ ମୂଲ୍ୟ ଥାଏ। ଉଦାହରଣ ସ୍ୱରୂପ, ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବେ। ଆମେ ଜାଣିଲେ, ପ୍ରଥମେ ପଢ଼ୁଥିଲେ କ'ଣ? ଆର୍ଥିକ ମୂଲ୍ୟଯୁକ୍ତ। ଆର୍ଥିକ ମୂଲ୍ୟଯୁକ୍ତ ହେଲେ ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। କ'ଣ? ସମୟ ଓ ପ୍ରଯୁକ୍ତି, ପ୍ରଯୁକ୍ତି ଟେକ୍ନୋଲୋଜି, ସମୟ, ସମୟ କୌଣସି ଜିନିଷର କେତେ ସମୟ ନେଉଛୁ, ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ହୋଇଥାଏ। ଏଠି ଦେଖିଦେବା ଆଗେ। ପ୍ୟାଟେଣ୍ଟ ମାନେ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଆଚ୍ଛା, ଉଦାହରଣ ସ୍ୱରୂପ, ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପ୍ରଯୁକ୍ତି ବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ତାହେଲେ ମୁଁ ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ। ଆଚ୍ଛା, ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପ୍ରଯୁକ୍ତି ବିଦ୍ୟା, ସମୟ ପ୍ରଯୁକ୍ତି ବିଦ୍ୟା ଆମେ ଜାଣିଲେ। ପ୍ରଯୁକ୍ତି ବିଦ୍ୟା କ'ଣ? ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ଏ ଦେଖ, ମାଙ୍କ ତାଲିକା ଦିଆଯାଇଛି। ସୂତା ଲୁଗା, ଲୁହା ପଥର, ମେଧା ଶକ୍ତି, ଔଷଧୀୟ ବୃକ୍ଷ, ଚିକିତ୍ସା ଜ୍ଞାନ, ଗଚ୍ଛିତ କୋଇଲା, ସୁନ୍ଦର ପ୍ରାକୃତିକ ଶୋଭା, କୃଷି ଭୂମି, ନିର୍ମଳ ପରିବେଶ, ପୁରାତନ ଲୋକମତ, ସ୍ୱାସ୍ଥ୍ୟକର ଜଳବାୟୁ, ଉତ୍ତମ କଣ୍ଠସ୍ୱର, ଜେଜେମାଙ୍କ ଜଡ଼ିବୁଟି, ପରିବାର ଲୋକଙ୍କ ସ୍ନେହ ଶ୍ରଦ୍ଧା। କ'ଣ ଏ ତାଲିକା? ମାଙ୍କ ପ୍ରଦତ୍ତ ତାଲିକାରୁ କେଉଁ କେଉଁ ପଦାର୍ଥର ଏବେ ସୁଦ୍ଧା କୌଣସି ବଜାର ମୂଲ୍ୟ ନାହିଁ, ଚିହ୍ନଟ କର। ସୂତା ଲୁଗାର ବଜାର ମୂଲ୍ୟ ଅଛି? ଅଛି। ଲୁହା ପଥର, ଲୁହା ଭାରେ। ମେଧା ଶକ୍ତିର ଯେକୌଣସି କାମ କରିହେବ। ଔଷଧୀୟ ବୃକ୍ଷ, ହଁ, ଔଷଧୀୟ ଗୁଣ ଅଛି। ଚିକିତ୍ସା ଜ୍ଞାନ, ହଁ, ଚିକିତ୍ସା କରିହେବ। ଗଚ୍ଛିତ କୋଇଲା, କୋଇଲା ଗଚ୍ଛିତ ଅଛି, ତାକୁ ନେଇକି କାମରେ ଲଗେଇ ହେବ। ସୁନ୍ଦର ପ୍ରାକୃତିକ ଶୋଭା, ତାର ସେମିତି କିଛି ମୁଁ ବଜାର ମୂଲ୍ୟ ନାହିଁ, ସେଟା ଅଛି। କୃଷି ଭୂମି, ହଁ, ଅଛି ମୂଲ୍ୟ। ନିର୍ମଳ ପରିବେଶ, ତାର ଏତେ ବଜାର ମୂଲ୍ୟ ନାହିଁ। ପୁରାତନ ଲୋକମତ, ପୁରାତନ ଲୋକମତ କ'ଣ? ହଁ, ଚାଲି ଆସୁଛୁ, ହଁ, ତାକୁ ନେଇକି ଯଦି ବହି ଛପାଯାଏ, କିଛି କରାଯାଏ ତ ବଜାର ମୂଲ୍ୟ ଆସିପାରେ। ସ୍ୱାସ୍ଥ୍ୟକର ଜଳବାୟୁ, ହଁ, ଜଳବାୟୁ ସ୍ୱାସ୍ଥ୍ୟକର ଅଛି, ହଁ, ସେତେ ଆର୍ଥିକ ମୂଲ୍ୟ ନାହିଁ। ଉତ୍ତମ କଣ୍ଠସ୍ୱର, ଉତ୍ତମ କଣ୍ଠସ୍ୱର, ଗୀତ ଗାଇକି ସେ 2 ପଇସା ରୋଜଗାର କରିପାରେ। ଜେଜେମାଙ୍କ ଜଡ଼ିବୁଟି, ଜେଜେମାଙ୍କ ଜଡ଼ିବୁଟି, ହଁ, ସେଥିରେ ଔଷଧୀୟ ଗୁଣ ଅଛି। ପରିବାର ଲୋକଙ୍କ ସ୍ନେହ ଶ୍ରଦ୍ଧା, ସେଇଟା ତାଙ୍କ ଜାଗାରେ, ତାର କିଛି ଆର୍ଥିକ ମୂଲ୍ୟ ନାହିଁ, ବଜାର ମୂଲ୍ୟ ନାହିଁ।